ପ୍ରଥମେ ଦେଶ ସେବା ଆଉ ଏବେ ଗାଁ ମାଟିର ସେବା। ସେବାରେ ଜୀବନ ସମର୍ପଣ। ଘର ଘର ବୁଲି ଗାଁ ଦାଣ୍ଡରେ ଭୋଟ ମାଗୁଛନ୍ତି ଏହି ପ୍ରାର୍ଥୀ ଜଣକ। ହାତ ଯୋଡ଼ି ସମସ୍ୟାର ସମାଧାନ ପାଇଁ ଦେଉଛନ୍ତି ପ୍ରତିଶ୍ରୁତି। ଗାଁରେ ଓ ପଞ୍ଚାୟତରେ ଥିବା ସମସ୍ୟା କିଭଳି ଦୂର କରାଯାଇପାରିବ ସେ ନେଇ ଲୋକଙ୍କ ସହ ଆଲୋଚନା କରୁଛନ୍ତି। ଆଉ ଭୋଟ ମାଗୁଥିବା ବ୍ୟକ୍ତି ଜଣକ ହେଲେ ଜଣେ ସ୍ୱେଚ୍ଛାକୃତ ଅବସରପ୍ରାପ୍ତ ସୀମା ସୁରକ୍ଷା ବାହିନୀର ଯବାନ। ଦୀର୍ଘ 27 ବର୍ଷ ଧରି ବିଏସ୍ଏଫ୍ର 129 ବାଟାଲିୟନ୍ରେ କାର୍ଯ୍ୟ କରୁଥିଲେ। ଏବେ ଚାକିରି ଛାଡ଼ି ଗାଁ ମାଟିର ସେବା ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ନିଜ ମାଟି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବିଶିପଡ଼ା ପଞ୍ଚାୟତରେ ଥିବା ଅନ୍ୟାୟ ଦୁର୍ନୀତିକୁ ଦୂର କରିବାକୁ ଆଶା ରଖିଛନ୍ତି। 27 ବର୍ଷ ଦେଶ ସେବା କଲି ଏବଂ ସମସ୍ତ ପ୍ରକାର ଦୁର୍ନୀତି ଅନୀତି ସବୁ ପ୍ରକାର ମୁଁ ସେନେ ବୁଲିକିରି ଆସେ। ଆଉ 27 ବର୍ଷ କଲା ପରେ ଗାଁକେ ମୁଇଁ ଭଲେଣ୍ଟିୟର ରିଟାୟାରମେଣ୍ଟ ଆଇଲି ଆର୍ ବିଆର୍ଏସ୍ ନେଲି। ମୋତେ ଆମର ବିଶିପଡ଼ା ଗ୍ରାମବାସୀ ଏବଂ ବିଶିପଡ଼ା ପୁରା ପଞ୍ଚାୟତ ସାରା ମୋତେ ସରପଞ୍ଚ ଲାଗି ସ୍ଥାପନା କଲେ। କିନ୍ତୁ ଏଇଟା ଗୋଟେ ପରିବାର, ଆମେ ଭାରତ ବିଷୟରେ ରହିଲେ ବି ଗୋଟେ ପରିବାର, ଯେହେତୁ ଆମର ବିଶିପଡ଼ା ଗ୍ରାମ ପଞ୍ଚାୟତର ଏଇଟା ବି ଗୋଟେ ଆମର ପରିବାର କି ମୁଇଁ ଏକଲା ବିଶିପଡ଼ା ନୁହେଁ। ସେଥିର୍ ଲାଗି ମୁଁ ଯେହେତୁ ସେନେ ଭାରତ ସୀମାରେ ଯେହେତୁ ଡ୍ୟୁଟି କରିଛେ ଇ ଆମର ବିଶିପଡ଼ା ଗ୍ରାମ ପଞ୍ଚାୟତରେ ସେ ଡ୍ୟୁଟି କରବାର୍ ଲାଗି ମୁଇଁ ଇଛେନ୍। ମୋର ଆଗରୁ ଅନୁଭୂତି ବି ଥିଲା ଆର୍ ବର୍ତ୍ତମାନ ବି ଅଛେ। ଯେତେ ପର୍ଯ୍ୟନ୍ତ ମୁଇଁ ରହିମି ନେ ମୋର ବିଶିପଡ଼ା ଗ୍ରାମ ପଞ୍ଚାୟତର ସବୁ ଜନସାଧାରଣଙ୍କୁ ସେବା କରିମି ବୋଲି ମୁଇଁ ପ୍ରକଳ୍ପ କରିଛେ। ଆମ ପଞ୍ଚାୟତର ସବୁ ଅସୁବିଧା ହେଇଛେ, ସେଟା ଆମେ ସବୁବେଳେ କହୁଛୁ ଯେ ବିଭିନ୍ନ ପ୍ରକାର ଇଏ ଚାଲିଛେ, ଦୁର୍ନୀତି ଚାଲିଛେ, ସେଇଟା ଅଲଗା କଥା। କିନ୍ତୁ ଆମେ ଆମ ହିସାବରେ ଆମ ସୁଖ ଦୁଃଖରେ ଯିଏ ଭାଗିଦାର ହେବା, ଯିଏ ଭାଗିଦା ହେଇ ଆସିଛେ, ସେହି ପ୍ରକାର ପ୍ରାର୍ଥୀକୁ ଆମେ ଭୋଟ ଦେବା ପାଇଁ ଚାହିଁବୁ। ବିଶିପଡ଼ା ପଞ୍ଚାୟତରେ ମୋଟ 8000 ଭୋଟର ଥିବାବେଳେ 4 ଜଣ ସରପଞ୍ଚ ପ୍ରାର୍ଥୀ। ସେମାନଙ୍କ ଭିତରେ ଜଣେ ହେଲେ ପୂର୍ବତନ ଯବାନ ଦୈତାରୀ ବେହେରା। ଆସନ୍ତା ନିର୍ବାଚନରେ କିଏ ବିଜୟୀ ହେବ ତାହା ତ ସମୟ କହିବ, କିନ୍ତୁ ଲୋକଙ୍କ ସେବା ସହ ପଞ୍ଚାୟତର ଉନ୍ନତି କରିବା ପାଇଁ ଯିଏ ପ୍ରତିଶ୍ରୁତିବଦ୍ଧ ତାକୁ ହିଁ ଭୋଟ ଦେବାକୁ ମନସ୍ଥ କରିଛନ୍ତି ପଞ୍ଚାୟତବାସୀ। ପଞ୍ଚାୟତରେ ଅନେକ ସମସ୍ୟା ଲାଗି ରହିଥିବା ବେଳେ ସମାଧାନ ପ୍ରତି ଯିଏ ଦୃଷ୍ଟି ଦେବ ସେଭଳି ଲୋକଙ୍କୁ ଭୋଟ ଦେଇ ନିର୍ବାଚିତ କରିବାକୁ କହିଛନ୍ତି ଭୋଟର। ଆମର ଜିପିର ସବୁ ଅସୁବିଧା ଅଛି ସାର୍, ଆଉ ଆମେ ଆମର ଦୁଃଖ ସୁଖରେ ଯିଏ ସାମିଲ ହେବା ଆଜ୍ଞା, ଆମେ ସେତାକୁ ବାଛମୁ। ଆର ବହୁତ ଅସୁବିଧା ଚାଲୁଛି, ରାସ୍ତାଘାଟ ଆଜ୍ଞା ସବୁନ କିଛି ଅସୁବିଧା ନାହିଁ, ସୁବିଧା ନାହିଁ ନ, ଆଉ ବନ୍ଧଘାଟ ଯାକ ପାଞ୍ଚ ବିଲ୍ ହେଇ ନାହିଁ। ବୁଢ଼ାମାନେ ଗାଧୋଇ ଯାଉଛନ୍, ସବୁ ବୁଢ଼ାବୁଢ଼ୀ ମାନେ ଗାଧୋଇ ଯାଉଛନ୍, ଆଉ ପୋଡ଼ି ବିଲ୍ ଯାଉଛନ୍ ବର୍ଷା ମାସ, ସେଥିର୍ଲାଗି କିଛି ସୁବିଧା ବି ହେଇନାହିଁ। ଆଉ ଯିଏ ଆମର ଯଦି କାମଧାମ ଭଲସେ କରିବେ ଆମେ ସେତାକୁ ଆମେ ବାଛମୁ। ଭୋଟ ଦେଇକିରି ତ ଜିତାବାଟା ଆମେ ଜିତାମୁ, ଆର୍ ଆମର ସେଟା କର୍ତ୍ତବ୍ୟ। ହଁ, ଗାଁର ଯିଏ ବିକାଶ କରିବେ, ଗାଁର ସବୁ କିଛି ଯିଏ ବୁଝିବେ ତାଙ୍କୁ ହିଁ ଆମେ ଭୋଟ ଦେମୁ, ବୁଝିଲେ କି ନାହିଁ। ଆମର ଗାଁରେ ତ ବହୁତ କିଛି କାମ ବି ବାକି ପଡ଼ିଛି ଆଜ୍ଞା, ଆର୍ ସବୁଆଡ଼େ ବି ଯାଇଛି, ସବୁ ଜାଗାରେ ବି ଆହୁରି ବହୁତ କାମ ହେଇଛି, କେନ୍ ଜାଗାରେ ଆର୍ କେନ୍ ଜାଗାରେ କିଛି ବି ଜାଣିନାହିଁ ବୋଲୁଛନ୍। ଦିନେ ଦେଶର ସୁରକ୍ଷା ପାଇଁ ବନ୍ଧୁକ ଧରି ଜଗି ରହିଥିଲେ ସେମାନେ, ଏବେ ଜନ୍ମ ମାଟିର ସେବା କରିବା ପାଇଁ ଗାଁ ଦାଣ୍ଡରେ ଭୋଟ ଭିକ୍ଷା। ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।